ସକାଳ ଆଜି ଦିନର ପଞ୍ଚାଙ୍ଗ ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ଶରତ ଋତୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ସୋମବାର ଚୁକାବ୍ଦ 5123 ବିକ୍ରମ ସମ୍ବତ 2078 ଅକ୍ଟୋବର ମାସର 18 ତାରିଖ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ବିଳାସ ବ୍ୟସନ ଭିତରେ ଜୀବନକୁ ଉପଭୋଗ କରି ହୁଏ ସତ, ମାତ୍ର ଏହା ଅନ୍ତଃ ସୌନ୍ଦର୍ଯ୍ୟ ପରିପ୍ରକାଶରେ ସହାୟକ ହୋଇନଥାଏ। ସୁଗନ୍ଧ ନଥିଲେ ଯେପରି ପୁଷ୍ପର ସୌନ୍ଦର୍ଯ୍ୟ ଜଣାପଡ଼େ ନାହିଁ, ସେହିପରି ସଦ୍ଗୁଣ ନଥିଲେ ମନୁଷ୍ୟର ଅନ୍ତଃ ସୌନ୍ଦର୍ଯ୍ୟ ପ୍ରକଟିତ ହୁଏ ନାହିଁ। ଚିରନ୍ତନ ବା ଶାଶ୍ୱତ ଶାନ୍ତି, ଧନ ବୈଭବ କ୍ଷମତା ପ୍ରାପ୍ତି ଅଥବା ତଥାକଥିତ ଯଶ ଖ୍ୟାତିରୁ ମିଳିନଥାଏ, ଏହା ପ୍ରାପ୍ତିର ମାର୍ଗ ଭିନ୍ନ। ସେଦିନ ରାଜା ମନ୍ତ୍ରୀ ତଥା ପରିଷଦ ବର୍ଗଙ୍କ ସହ ପର୍ବତର ପାଦଦେଶରେ ବୁଲୁଥିଲେ। ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ତଥା ଔଷଧୀୟ ବୃକ୍ଷରାଜିରେ ଭରପୁର ଥିଲା ପର୍ବତର ନିମ୍ନାଞ୍ଚଳ। ଏହା ନୈସର୍ଗିକ ଶୋଭାରାଜି ଦେଖି ରାଜା ବହୁତ ଖୁସି ହୋଇଯାଇଥିଲେ। ଆରଣ୍ୟକ ପରିବେଶ ଠାରୁ ଏହା ଆହୁରି ଆକର୍ଷଣୀୟ ଥିଲା। ଏଣେ ତେଣେ ବୁଲିବା ସମୟରେ ଏକ ଶିଳାଖଣ୍ଡ ଉପରେ ଉପବେଶନ କରିଥିବା ଜଣେ ସାଧୁଙ୍କୁ ରାଜା ଦେଖିବାକୁ ପାଇଥିଲେ। ଫୁଙ୍ଗୁଳା ଦେହ ଦେଖି ରାଜା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆଗାମୀକାଲି ସାଧୁଙ୍କୁ ଏକ ଗରମ ବସ୍ତ୍ର ଦେବା ନିମିତ୍ତ। ମନ୍ତ୍ରୀ ରାଜା ଦେଶ ଅନୁଯାୟୀ ଗରମ ବସ୍ତ୍ର ଓ ତତ୍ସହିତ କିଛି ସୁନାମୋହର ନେଇ ସାଧୁଙ୍କୁ ଭେଟିଦେବାକୁ ଗଲେ। ତପସ୍ୱୀ କିନ୍ତୁ ଏହା ନେବାକୁ ମନା କରିଦେଇଥିଲେ। ମନ୍ତ୍ରୀ ଫେରିଯାଇ ରାଜାଙ୍କୁ ଏହା ଜଣାଇବାରୁ ରାଜା ମନେ ମନେ ଭାବିଲେ ବୋଧହୁଏ ସ୍ୱଳ୍ପ ସ୍ୱର୍ଣ୍ଣ ମୋହର ହେତୁ ତପସ୍ୱୀ ଏହା ଗ୍ରହଣ କରିବାକୁ ମନା କଲେ, ତେଣୁ ଅଧିକ ମୋହର ଦେଇ ପଠାଇଥିଲେ। ଏଥର ମଧ୍ୟ ସାଧୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଅନନ୍ତର ରାଜା ଏକ ବଡ଼ ଥଳିରେ ଅଧିକ ସ୍ୱର୍ଣ୍ଣ ମୋହର ନେଇ ତପସ୍ୱୀଙ୍କ ନିକଟକୁ ନିଜେ ଯାଇଥିଲେ। ତପସ୍ୱୀ ଏହା ଦେଖି ନମ୍ର ଭାବରେ କହିଥିଲେ, ମହାରାଜ, ଆପଣଙ୍କର ଏହି ଉପହାର ମୋତେ କି ସୁଖ ଦେବ? ମୋର ମନର ସାମ୍ରାଜ୍ୟ ଆପଣଙ୍କ ସାମ୍ରାଜ୍ୟ ଠାରୁ ଢେର ବଡ଼। ମୁଁ ଚାହିଁଲେ ପର୍ବତକୁ ମଧ୍ୟ ସୁନା କରିଦେଇପାରିବି ନିଜ ସିଦ୍ଧି ପ୍ରଭାବରୁ, ଆପଣଙ୍କ ଠାରୁ ଏହି ତୁଚ୍ଛ ଭିକ୍ଷା କାହିଁକି ବା ନେବି? ରାଜା ଲଜ୍ଜିତ ହୋଇ ଫେରିଆସିଲେ, କିନ୍ତୁ ସର୍ବଦା ମନରେ ଭାବୁଥାନ୍ତି ଯେ ତପସ୍ୱୀ ନିଜ ସିଦ୍ଧି ବଳରେ କହିଥିବା ପର୍ବତକୁ ସୁନା କରିଦେବା କଥା। ଦିନେ କାହାରିକୁ କିଛି ନ କହି ଗୋପନରେ ତପସ୍ୱୀଙ୍କ ନିକଟରେ ପହଞ୍ଚି କହିଲେ, ମହାଭାଗ, ଆପଣ କହିଥିଲେ ନା ନିଜ ସିଦ୍ଧି ବଳରେ ପର୍ବତକୁ ସୁନା କରିଦେବେ ବୋଲି। ନିକଟସ୍ଥ ପର୍ବତକୁ ଇଙ୍ଗିତ କରି କହିଥିଲେ, ଯଦି ଗୋଟିଏ ଛୋଟିଆ ଶିଖରକୁ ସୁନା କରିଦିଅନ୍ତେ ମୁଁ ଜୀବନସାରା ଆପଣଙ୍କ ନିକଟରେ ଋଣୀ ରହନ୍ତି। ତପସ୍ୱୀ ଅଳ୍ପ ହସି କହିଥିଲେ, ଏତେ ସୁନା ନେଇ କରିବ କ'ଣ? ରାଜା ଉତ୍ତର ଦେଇଥିଲେ, ସେହି ସ୍ୱର୍ଣ୍ଣ ବିକ୍ରିଲବ୍ଧ ଧନରେ ଏକ ବିରାଟ ସେନା ଗଢ଼ିବି, ପଡ଼ୋଶୀ ରାଜ୍ୟ ଜୟ କରି ବିଶାଳ ସାମ୍ରାଜ୍ୟର ଅଧୀଶ୍ୱର ହେବି। ତପସ୍ୱୀ କହିଥିଲେ, ଠିକ୍ ଅଛି, ମୁଁ ସମ୍ମୁଖସ୍ଥ ଶିଖରକୁ ସୁନା କରିଦେବି, କିନ୍ତୁ ଏକ ସର୍ତ୍ତରେ। ସର୍ତ୍ତ ହେଲା, ଆଜିଠୁ ପ୍ରତ୍ୟହ ମୋ ନିକଟକୁ ଆସିବାକୁ ହେବ। ଲୋଭାଶକ୍ତ ରାଜା ଏହି ସର୍ତ୍ତ ମାନି ନେଇଥିଲେ। ଦେଖୁ ଦେଖୁ 2 ମାସ ଅତିବାହିତ ହୋଇଗଲା। ରାଜାଙ୍କୁ ତପସ୍ୱୀ ପ୍ରଶ୍ନ କରିଥିଲେ, ଏବେ କୁହନ୍ତୁ କେଉଁ ଶିଖରକୁ ସୁନା କରିଦେବି, ପରେ ଜଣାଇବେ ବୋଲି କହି ରାଜା ଚାଲିଯାଇଥିଲେ। ପରବର୍ତ୍ତୀ ଦିନ ତପସ୍ୱୀଙ୍କୁ ଆଶ୍ଚର୍ଯ୍ୟ କରି ରାଜା ଏକ ଅଦ୍ଭୁତ ବେଶରେ ଆସିଥିଲେ, କୌପୀନଧାରୀ ସନ୍ଥ।
ତପସ୍ୱୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏକ ବେଶ କ'ଣ ସୁନା ଚାହାନ୍ତି ନାହିଁ? ନା ମହାଭାଗ, ମୁଁ ଆପଣଙ୍କ ନିକଟକୁ ବିଶାଳ ସାମ୍ରାଜ୍ୟର ଅଧିପତି ହେବାର ଆକାଂକ୍ଷା ନେଇ ଆସିଥିଲି। ପ୍ରତ୍ୟହ ଆଶ୍ରମ ଆସିବା ଭିତରେ ଏବେ ଅନୁଭବ କରୁଛି, ବିଶାଳ ସାମ୍ରାଜ୍ୟ ସୁନାର ପର୍ବତ ଏଠାରେ ଉପଲବ୍ଧ ଶାଶ୍ୱତ ଆନନ୍ଦ ତୁଳନାରେ ଅତି ତୁଚ୍ଛ।